ଦିନକୁ ଦିନ ଲୋକେ ଯେତେ ଉନ୍ନତି କରୁଛନ୍ତି ସେତିକି ସୁକୁମାରିଆ ଜୀବନ ମଧ୍ୟ ଅତିବାହିତ କରୁଛନ୍ତି। ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ମଧ୍ୟ ବଢୁଛି। ଏହି ପରିପ୍ରେକ୍ଷୀରେ ଟିଟଲାଗଡ଼ ସହର ଏବଂ ଆଖପାଖ ଅଞ୍ଚଳରେ ଥିବା କର୍କଟ ରୋଗୀ ତଥା ସନ୍ଦେହରେ ଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ନିମନ୍ତେ ଟିଟଲାଗଡ଼ ମାରବାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ଓ ପ୍ରଗତି ଶାଖା ସହିତ ବାଲକୋ ମେଡିକାଲ ସେଣ୍ଟରର ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ କର୍କଟ ରୋଗ ପରୀକ୍ଷଣ ଶିବିର ସ୍ଥାନୀୟ ଡିଏନ୍ ରିଜର୍ଟ ଠାରେ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟିକା ତଥା ଜଳ ସମ୍ପଦ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗଦେଇ ଏହି ଶିବିରର ଉଦ୍ଘାଟନ କରିଥିଲେ। ଏକ ଭ୍ୟାନ୍ ସହ ବାଲକୋ ମେଡିକାଲ ସେଣ୍ଟରର ଅଭିଜ୍ଞ ଡାକ୍ତର ତଥା ଟେକ୍ନିସିଆନ ମାନେ ଆସି ଉପସ୍ଥିତ ଥିବା ଲୋକଙ୍କୁ ପରୀକ୍ଷଣ କରିଥିଲେ। ଯେଉଁମାନଙ୍କ ରୋଗ ଚିହ୍ନଟ ହୋଇଛି ତାଙ୍କୁ ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଇଛି। ଏଥିରେ ଯିଏ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀ ହୋଇଥିବ ତାଙ୍କର ଚିକିତ୍ସା କରାଯିବ। ଯାହାର ନାହିଁ ଯଦି ସେମାନେ ବାଲକୋ ମେଡିକାଲ ସେଣ୍ଟରରେ ଚିକିତ୍ସିତ ହେବାକୁ ଚାହିଁବେ ତାହେଲେ ତାଙ୍କୁ ଟିଟଲାଗଡ଼ ମାରବାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ଲେଟର ପେଡ୍ରେ ଲେଖିକି ଦେଲେ ରୋଗୀଙ୍କୁ 10% ରିହାତି ମିଳିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସଭାପତି ଗୋପାଳ ଜୈନଙ୍କ ସଭାପତିତ୍ୱରେ ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖାର ଅଙ୍କୁର ଅଗ୍ରୱାଲ, ଆରୁଷ ଶର୍ମା, ସଂସ୍କାର ଅଗ୍ରୱାଲ, ରାହୁଲ ଜୈନ, ଭୂପେନ ଜୈନ, ଦୀପେଶ ଜୈନଙ୍କ ସମେତ ମାରବାଡ଼ି ପ୍ରଗତି ଶାଖାର ମହିଳା ସଦସ୍ୟ ଓ ଯୁବା ମଞ୍ଚର ସଦସ୍ୟମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ। ମାରବାଡ଼ି ୱାନ୍ ସେଣ୍ଟ୍ରାଲ ଶାଖା, ମାରବାଡ଼ି ୱାନ୍ ପ୍ରଗତି ଶାଖା, ଆଉ ରାୟପୁର ନୟା ରାୟପୁରରେ ଥିବା ବାଲକୋ ହସ୍ପିଟାଲର ଆନୁକୂଲ୍ୟରେ ଆଜି ଏକ କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପ ସ୍ଥାନୀୟ ଡିଏନ୍ ରିସର୍ଟରେ ଚାଲିଅଛି। ଏଇଥିରେ ଆଖପାଖ ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ରେଜିଷ୍ଟ୍ରେସନ ହୋଇଛି। ତାଙ୍କର ସ୍କ୍ରିନିଂ ଆଜି ହେବ ଆଉ ଚାଲିଅଛି, ଯେଉଁଥିରେ କି ଆମେ ଫ୍ରିରେ ସବୁ ପ୍ରକାର କ୍ୟାନ୍ସର ଡିଟେକ୍ଟ କରିବା ପାଇଁ ଯେଉଁ ଯେଉଁ ଟେଷ୍ଟ ଲାଗେ ସବୁ ଫ୍ରି ଅଫ୍ କଷ୍ଟରେ କରୁଅଛୁ। ଆଉ ଏଥିରୁ ଦ୍ୱାରା ଆମ ଆଖପାଖ ଅଞ୍ଚଳରେ କ୍ୟାନ୍ସର ଗୋଟେ ଆୱାରନେସ୍ କ୍ରିଏଟ୍ ହେବ ଆଉ ସମସ୍ତେ ଏଥିରେ ଫାଇଦା ପାଇପାରିବେ ବୋଲି ମୋର ଆଶା।